ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଅଲିଉଡ଼ରୁ ଆସିଲା ବଡ଼ ଦୁଃଖଦ ଖବର। ପୁଣି ଆରପାରିକୁ ଚାଲିଗଲେ ଆଉ ଜଣେ ଅଭିନେତା। ଜଣକ ପରେ ଜଣେ ଅଲିଉଡ଼ ତାରକା ହଜି ଯାଉଛନ୍ତି। ଲାଗୁଛି ସତେ ଯେମିତି ଓଡ଼ିଆ ଫିଲ୍ମ ଓ ଟେଲିଭିଜନ ଜଗତକୁ ଶନିଦଶା ପଡ଼ିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଭିନେତା ପିଣ୍ଟୁ ନନ୍ଦ ଗତ 2 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଅଲିଉଡ଼ରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ପୁଣି ଆରପାରିକୁ ଚାଲିଗଲେ ଜଣେ ଓଡ଼ିଆ ଅଭିନେତା। ସୂଚନା ମୁତାବକ ଓଡ଼ିଆ ଫିଲ୍ମ ଜଗତରେ ଲିଟୁ ଭାଇ ଭାବେ ପରିଚିତ ଅଭିନେତା ସୋମଦତ୍ତ ଦାସଙ୍କର ପରଲୋକ ଘଟିଛି। ହୃଦଘାତ କାରଣରୁ ସୋମଦତ୍ତଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଅଭିନେତା ଶ୍ରୀତମ ଦାସ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମାତ୍ର 50 ବର୍ଷ ବୟସରେ ସୋମଦତ୍ତ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ଅଚାନକ ମୃତ୍ୟୁରେ ସାରା ଅଲିଉଡ଼ ସ୍ତବ୍ଧ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରର ଶହୀଦନଗର ସ୍ଥିତ ବାସଭବନରେ ଲିଟୁଙ୍କର ପରଲୋକ ଘଟିଥିବା ଜଣାପଡ଼ିଛି। ଲିଟୁ ଅନେକ ଫିଲ୍ମ ଓ ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ମଧ୍ୟରେ ପ୍ରଶଂସା ଲାଭ କରିଥିଲେ। ସେ ଅଜବ ସଞ୍ଜୁର ଗଜବ ଲଭ ଭଳି କିଛି ସିନେମାରେ ଅଭିନୟ କରିଥିଲେ। ଏଥିସହିତ ଦାମିନୀ, ଦୁହିତା, ଦାସୀ ଭଳି 15ରୁ ଅଧିକ ମେଗା ସିରିଏଲରେ ଅଭିନୟ କରିଥିଲେ। ସେ ଉଭୟ ପଜିଟିଭ୍ ଓ ନେଗେଟିଭ୍ ଭୂମିକାରେ ଅଭିନୟ କରିଥିଲେ। ସୋମଦତ୍ତଙ୍କ ମୃତ୍ୟୁ ଖବର ପାଇବା ପରେ ଅଲିଉଡ଼ର ବହୁ ବରିଷ୍ଠ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ତଥା ପ୍ରଶଂସକମାନେ ତାଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି। ଅଲିଉଡ଼ ତଥା ଟିଭି ସିରିଏଲ ଅଭିନେତା ସୋମଦତ୍ତ ଓରଫ ଲିଟୁ ଭାଇଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି।